ଚିତ୍ର କହୁଛେ କଥା, ପେନ୍ସିଲ୍ ମୁନେ ଜିଁ ଯାଉଛେ ଚରିତ୍ର ସବୁ। ବିନା ତାଲିମ ଥି ପେନ୍ସିଲ୍ ମୁନେ କରିଦେଉଛନ୍ ଭିନ୍ ଭିନ୍ ଚିତ୍ର, ଗୁଟେ କି ଦୁଇଟା ନାଇଁ। ସେ ଫଟୋକପି ବାଗିର୍ ଦିଶୁଥିବାର ଚିତ୍ର ସବୁକେ ଦେଖିଲେ କିଏ ବି ପ୍ରଶଂସା ନାଇଁ କରି କିଏ ରହି ନାଇପାରେ। ସୋନପୁର ଜିଲ୍ଲା ଅମରପାଲି ଗାଁର ନୀତୁ ନିର୍ମଳା ସାହୁ କେତେବେଳେ ଯଦି ପାଠ ପଢ଼ବାନୁ ଫୁରସତ ପାଇଲେ ସାଙ୍ଗେ ସାଙ୍ଗ ପେନ୍ସିଲ୍ ଧରିକି ବସି ପଡ଼ସନ୍ ଚିତ୍ର ବନାବାକେ। ଚିତ୍ର ଉପରେ ତାଙ୍କର ଝୁଙ୍କ ଆଜିର ନାଇଁ, ସେ ଛୋଟ ବେଲୁ ବୋଲି କିନା ସେ କହିଛନ୍। ମୁଁ ଛୁଆ ଦିନରୁ ଏଇଟା ଆରମ୍ଭ କରିଥିଲି, ମୋତେ ଭଲ ଲାଗୁଥିଲା ଡ୍ରଇଂ କରିବାର ଲାଗି। କମ୍ପିଟିସନ୍ ମାନ ବି ହେଉଥିଲା ଯେ ନେଇଥିଲି ଭାଗ ସ୍କୁଲରେ, ଫେର ସାଙ୍ଗମାନେ ବୋଇଲେ ଭଲ ହେଉଛେ ଆର୍ ତୁ ଡ୍ରଇଂ କରୁ ବୋଇଲେ ଏମିତି ଏତାକଟା ମାନେ ଦେଲେ କରିବାର ଲାଗି, ତା ସେ ଦେଲେ ଯେମିତି ଆମେ କରିକି କରି ଚାଲିଲି, କମ୍ ସେ କମ୍ ଲୋକ ଦେଖିକିରି ଶିଖିବେ ବୋଲି କରୁଛେ ଆର୍ ମୋତେ ଭଲ ଲାଗ୍ସି ବି କରିବାର ଲାଗି। ବୋଲେ ସେ ପେନ୍ସିଲ୍ରେ ବହୁତ ସୁନ୍ଦର ଚିତ୍ର କାଢ଼ସି। ଯଦି ତାହାକେ ମାନେ ଆମର ଏଇ ଗାଁରେ କି ଆମର ଆଖେପାଖେ କିଛି ଚିତ୍ରର ହେନ୍ତା କିଛି ସୁବିଧା ନାଇଁନ, ଯଦି ସେ ଯଦି କିଛି ବି ତାହାକେ ହେନ୍ତା ସୁଯୋଗ ଥିତା ତ ବହୁତ ମାନେ ସେ ତାର ଚିତ୍ରଟା ବହୁତ ଜୀବନ୍ତ କାଢ଼ସି, କିନ୍ତୁ ଯଦି କିଛି ସୁବିଧା ଥିତା ତ ସେ ଆଉ ବହୁତ ଉନ୍ନତି କରିପାରିଥିତା। ନୀତୁଙ୍କର ଚିତ୍ରକେ ଭାଷାନେ ପ୍ରଶଂସା କରବାର ମୁସ୍କିଲ, ଦେବୀ ଦେବତା ହେଉ କି କାହାର ପ୍ରତିଛବି ଫଟୋ ଦେଖିକି ପୁରା ନକଲ କରିଦେସନ୍। ଚିତ୍ର ଆଙ୍କବାନେ ପରିବାର ଲୋକଙ୍କର ବହୁଟେ ସହଯୋଗ ରହୁଥିବାର କହିବାର ସଙ୍ଗେ ନୀତୁଙ୍କର ଚିତ୍ର ଦେଖିଲେ ବହୁଟେ ଗର୍ବ ହେଉଥିବାର କହିସନ୍ ବାପା ମା। କୈତକା ଶିଖିବାର ଇଚ୍ଛା ଥିଲେ ବି ଉପାନ୍ତ ଇଲାକାନେ କେନ୍ସି ସୁବିଧା ନାଇଁନ, କେନ୍ସିର ନାଇଁ ଶିଖି ତାର ଏନ୍ତା ଡ୍ରଇଂର ଡ୍ରଇଂ କରୁଥିଲା କରୁଥିଲା ଭଲ ଡ୍ରଇଂ ହେସି, ଝୁଣ୍ଟି ଝୁଣ୍ଟା ବି ଭଲ ଦେସି, ମୁର୍ଯ୍ୟ କରସି ବୋଲେ ନା ବୋଇଲୁ କି ଏନ୍ତା ତୁଇ ଭଲ ହେଉଛେ ତ ୟୁଟ୍ୟୁବରେ ଛାଡ଼ିଲେ ବି ହେବା ବୋଇଲିକିରି ସେ ଉତ୍ସାହିତ ହେଇକିରି ଆଉ ଟିକେ ଭଲ ଭଲ କରି କଲା। ବେଲେ ତାର ସାଙ୍ଗମାନଙ୍କର ଫଟୋମାନ ବି ଦେଲି ପୁରା ଏକୁରେଟ୍ କରିଦିଏ, ତାର ମନ ମନ ସବୁ ତ ସେ ୟୁଟ୍ୟୁବରେ ଦେଖିଦେବାରି କରସି, ନିଜର ମନ ମନ ସବୁ କରୁଛେ। ଆଉ କେବେ କାହାରି ମୁଁ ଶିକ୍ଷା ନାଇଁ ଦେଇ ଖାଲି ୟୁଟ୍ୟୁବରୁ ଟିକେ ଦେଖି ଦୁଖାକିରି ଏଇଟା କରିକରି କରୁଛି। ରୁରାଲ ଏରିଆ ହେଥିଲାଗି ବେଶୀ ନା ଶିଖିବାର ସୁବିଧା ନାଇଁନ, ଯାହାଦ୍ୱାରା ଇଏ କାହାକେ କେନ୍ସି ନା ଆମେ ପାଖେ ଶିଖେଇ ବି ନାଇଁ ପାରୁନୁ। ଆଉ ତାର ମନ ମନ ସବୁ କରୁଛି, ପରିବାର ବି ଖୁସି, ସମସ୍ତେ ଖୁସି, ସାଙ୍ଗ ସର୍ସା ଗାଁ ମା ସମସ୍ତେ ବି ଖୁସି ସଭିଏ। କଳା ଅଛେ ହେଲେ ପ୍ରୋତ୍ସାହନ ନାଇଁ ମିଲବାର, ଅନଲାଇନ୍ ପ୍ରତିଯୋଗିତା ମାନକେ ଭାଗ ନେଇକି ବହୁତେ ପୁରସ୍କାର ବି ପାଇଛନ୍। ଚିତ୍ର ସବୁକେ ନିଜର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିକି ଅନ୍ୟମାନଙ୍କୁ ଶିଖିବାର ସୁଯୋଗ ବି ଦେଇଛନ୍। ସୁବର୍ଣ୍ଣପୁର ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତା ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।